ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜୁଲାଇରେ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ଏମାନଙ୍କ ଲକି ନମ୍ବର, ଲକି କଲର୍ ଆଉ ଲକି ଡେ ବିଷୟରେ। ଜୁଲାଇରେ ଜନ୍ମ ଲୋକଙ୍କ ଲକି ନମ୍ବର ହେଲା 4, 2, 9। ଲକି କଲର୍ ହେଲା ଅରେଞ୍ଜ, ୟେଲୋ, ବ୍ଲୁ। ଲକି ଡେ ହେଲା ସୋମବାର, ଶନିବାର ଆଉ ଶୁକ୍ରବାର। ଏବେ ଜାଣିବା ଜୁଲାଇରେ ଜନ୍ମ ଲୋକଙ୍କ ସ୍ୱଭାବ ବିଷୟରେ। ଯଦି ଆପଣଙ୍କ ଜନ୍ମ କେଉଁ ବି ବର୍ଷରେ ଜୁଲାଇ ମାସରେ ହୋଇଛି, ତ ଏଷ୍ଟ୍ରୋଲୋଜି କହିଥାଏ କି ଆପଣଙ୍କୁ ବୁଝିପାରିବା ବହୁତ କଷ୍ଟ ଅଟେ। ଆପଣ ବହୁତ ରହସ୍ୟବାଦୀ ଅଟନ୍ତି। ଆପଣଙ୍କ ସ୍ୱଭାବ ସମୟ ସମୟରେ ବଦଳିଥାଏ, ଆଉ କେବେ ଆପଣ ସାମାନ୍ୟରୁ ରାଗି ହୋଇଯାଆନ୍ତି ଏହା ଉପରେ କିଛି କହିହେବ ନାହିଁ। ଆପଣଙ୍କ ଭିତରେ ସବୁଠୁ ଖାସ୍ କଥା ଏହା କି ଆପଣ ମନରୁ ବହୁତ କୋମଳ ହୋଇଥାନ୍ତି। ଆପଣ ନିଜ ପରିବାର ପାଇଁ କୁଳଦୀପକ ହୋଇଥାନ୍ତି। ଆପଣଙ୍କ ଭିତରେ ପ୍ରତିଭା ଭରିକି ଥାଏ, କିନ୍ତୁ କେବେ କେବେ ଆପଣଙ୍କର ଆଳସ୍ୟ ଆପଣଙ୍କ ଲକ୍ଷ୍ୟକୁ ରଖିଦିଏ। ସାମାନ୍ୟରେ ଆପଣ ବହୁତ କୁଲ୍ ଦେଖାଯାଆନ୍ତି, କିନ୍ତୁ ଯେବେ ଆପଣଙ୍କୁ ରାଗ ଆସିଯାଏ ତ ଆପଣଙ୍କୁ ଶାନ୍ତ କରିବା ବହୁତ କଷ୍ଟ ହୋଇଯାଏ, କିନ୍ତୁ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ରାଗି ରହିପାରନ୍ତି ନାହିଁ। ଆପଣ ଗଣିତରେ କେତେ ବି ଦୁର୍ବଳତା ରୁହନ୍ତୁ, କିନ୍ତୁ ପରିବାରରେ ଭଲ ରିଲେସନ୍ ବନେଇ ରଖିବାର ଗଣିତ ବହୁତ ଭଲ ଜାଣିଛନ୍ତି। ଆପଣଙ୍କ ସବୁଠୁ ଖାସ୍ କଥା ଏହା ହେଲା କି ନିଜ ଲାଇଫ୍କୁ ନେଇ ଆପଣଙ୍କର ଫଣ୍ଡା ବହୁତ କ୍ଲିୟର୍ ହୋଇଥାଏ। କେବେ, କେମିତି, କେତେ ଆଉ କେଉଁଠି କହିବା ଦରକାର ଏହା ଆପଣଙ୍କୁ ବହୁତ ଭଲ ଭାବେ ଜଣା। ଏବେ ଜାଣିବା ଜୁଲାଇରେ ଜନ୍ମ ଲୋକଙ୍କ କ୍ୟାରିୟର୍ ବିଷୟରେ। ଆପଣ ଟଙ୍କାର ମାମଲାରେ କେବେ ଖାତିର କରନ୍ତି ନାହିଁ। ଆପଣଙ୍କର ପାଖରେ ଟଙ୍କା ହେଉ କିମ୍ବା ନ ହେଉ, ଆପଣ ନିଜ କ୍ୟାରିୟର୍କୁ ନେଇ ଅବହେଳା କରନ୍ତି ନାହିଁ। ଆପଣଙ୍କୁ ଅନ୍ୟମାନଙ୍କଠୁ ଏଡ଼ଭାଇସ୍ ଶୁଣିବା ପସନ୍ଦ ଥାଏ। ଆପଣ ଯେଉଁ ବି କାମରେ ହାତ ରଖିଥାନ୍ତି ତାକୁ ପୁରା କରିକି ହିଁ ଛାଡ଼ିଥାନ୍ତି, ଆଉ ଆପଣଙ୍କୁ ନିଜ କାମ ଅନ୍ୟମାନଙ୍କ ଭରସାରେ ଛାଡ଼ିବା ବି ପସନ୍ଦ ନଥାଏ। ଏବେ ଜାଣିବା ଜୁଲାଇରେ ଜନ୍ମ ଲୋକଙ୍କ ଲଭ୍ ଲାଇଫ୍ ବିଷୟରେ। ଯଦି ଲଭ୍ର କଥା କହିବା, ତାହେଲେ ଲଭ୍ର ମାମଲାରେ ଆପଣଙ୍କୁ ଯେମିତି ଭଲ ପାର୍ଟନର୍ ମିଳିବା କଷ୍ଟ ଅଟେ, ଆପଣଙ୍କୁ ସହଜରେ କାହା ସହିତ ଲଭ୍ ହୁଏ ନାହିଁ। ଆପଣ ବହୁତ କଷ୍ଟରେ କାହା ଉପରେ ପ୍ରଭାବିତ ହୋଇଥାନ୍ତି, ଆଉ ଯେବେ ହୋଇଥାନ୍ତି ତାର ସାଥୀ ଜୀବନସାରା ଦେଇଥାନ୍ତି। ଆପଣଙ୍କ ନିଜର ବ୍ୟକ୍ତିତ୍ୱ ଏତେ ଆକର୍ଷକ ହୋଇଥାଏ କି ଆପଣଙ୍କୁ କାହାକୁ ନିଜର କରିବା ପାଇଁ ଅତିରିକ୍ତ ପରିଶ୍ରମ କରିବାକୁ ପଡ଼େ ନାହିଁ। ଆପଣ ଜଣେ ଭଲ ଜୀବନସାଥୀକୁ ଚାହିଁଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଜୁଲାଇରେ ଜନ୍ମ ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।